ନମସ୍କାର। ମୁଁ ଆଜି ଆପଣଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପ ରଖିବାକୁ ଯାଉଛି। ଗପଟିର ନାଁ ହେଲା ପରିବା ମାଉସୀ ରାଧିକା। ପରିବା ମାଉସୀ ରାଧିକା। କଟକର ହରିପୁର ସାହିରେ ରାଧିକା ନାମରେ ଜଣେ ପରିବା ମାଉସୀ ସବୁଦିନ ଘର ଘର ବୁଲି ପନିପରିବା ବିକନ୍ତି। ସେଇ ହରିପୁର ସାହିରେ ବବିତା ମ୍ୟାଡ଼ାମଙ୍କର ଘର। ବବିତା ମ୍ୟାଡ଼ାମ ତାଙ୍କ ସ୍ୱାମୀ, ଛୁଆ ପିଲାଙ୍କ ସହିତ ରୁହନ୍ତି। ଏଇ ଯେଉଁ ରାଧିକା ମାଉସୀ ଯିଏ ପନିପରିବା ବିକନ୍ତି, ଏଇ କିଛି ଦିନ ହବ ସେ ଯାଉଛନ୍ତି ତାଙ୍କ ଘରକୁ, କଲିଂ ବେଲ୍ ମାରୁଛନ୍ତି, କିନ୍ତୁ ବବିତା ମ୍ୟାଡ଼ାମ ସେ ଆଉ କବାଟ ଖୋଲୁନାହାନ୍ତି। କ'ଣ ଗୋଟେ ବିପଦ ହେଲା, ଏହା ଭାବି ଯାଉ ରାଧିକା ମାଉସୀ ଫେରିଯାଏ। ଦିନେ ବାରମ୍ବାର ବାରମ୍ବାର କଲିଂ ବେଲ୍ ମାରିଲା ପରେ ବବିତା ମ୍ୟାଡ଼ାମ ଘରୁ ବାହାରିଲେ ଏବଂ କହିଲେ, "କାହିଁକି ବାରମ୍ବାର କଲିଂ ବେଲ୍ ମାରୁଛ? ଆମେ ବର୍ତ୍ତମାନ ପନିପରିବା ରଖିବା ନାହିଁ, ତମ ନିକଟରୁ ଆଉ ରଖିବୁନି।" ରାଧିକା ମାଉସୀ ମନରେ ସନ୍ଦେହ ହେଲା, ବୋଧହୁଏ ଆଉ କେଉଁ ପନିପରିବା ବାଲାଙ୍କୁ ଧରିଛନ୍ତି, ତାଙ୍କ ପାଖକୁ ବୋଧହୁଏ କିଛି ପାଉଛୁ ଶସ୍ତାରେ, କିଛି ନେବାକୁ ବୋଧେ। ତାପରେ ବବିତା ମ୍ୟାଡ଼ାମ ବୁଝେଇ ଦେଲେ, "ନାଇଁ ନାଇଁ, ସେମିତି କିଛି କଥା ନାହିଁ। ତମେ ତ 4-5 ବର୍ଷ ହେଲା ଆମକୁ ପନିପରିବା ଦେଇ ଆସୁଛ। ଆଜି ଯେଉଁ ବର୍ତ୍ତମାନ ଯେଉଁ ସମୟ, କରୋନା ସମୟ ହେଇଛି, ମୋର ଯେଉଁ ସ୍ୱାମୀ ବାବୁଙ୍କର, ତାଙ୍କର କମ୍ପାନୀ ତାଙ୍କୁ ଚାକିରିରୁ ବାହାର କରିଦେଇଛି। ତେଣୁ ପଇସା ପତ୍ରର ଟିକେ ଅଭାବ ରହିଛି। ତେଣୁ ବର୍ତ୍ତମାନ ଆମେ ଆଉ ପନିପରିବା ନେଇପାରିବା ନାହିଁ। ଯାହା ଅଛି ଆମେ ଘରେ ଆଡ଼ଜଷ୍ଟ କରିକି ଚାଲିବା।" ଏହା ରାଧିକା ମାଉସୀଙ୍କ ମନରେ ଟିକେ ଦୁଃଖ ଜାତ ହେଲା। କହିଲା, "କ'ଣ ହେଲା? ମୁଁ 4-5 ବର୍ଷ ହେଲା ଆପଣଙ୍କ ପାଖକୁ ଆପଣଙ୍କୁ ମୁଁ ପନିପରିବା ଦେଉଛି। ମୋର କ'ଣ ସେଥିରେ ଟିକେ କିଛି ଲାଭ ହେଉନି? ଆଜି ଯେତେବେଳେ ଆପଣ ଟିକେ ଦୁଃଖରେ ପଡ଼ିଛନ୍ତି, ମୁଁ କ'ଣ ମୋର କର୍ତ୍ତବ୍ୟ ନୁହେଁ ଆପଣଙ୍କୁ ଏତିକି ଟିକେ ସାହାଯ୍ୟ କରିବା? ତେଣୁ ମୁଁ କିଛି ପନିପରିବା ଆପଣଙ୍କୁ ଦିଅନ୍ତୁ, ଆପଣ ପଇସା ତ ପତ୍ର ଦେବା ଦରକାର ନାହିଁ।" କିନ୍ତୁ ବବିତା ମ୍ୟାଡ଼ାମଙ୍କ ମନ ବୁଝିଲାନି। କହିଲା, "ନାଇଁ ନାଇଁ, ମୁଁ ପଇସା ପତ୍ର ଦେବି ନାହିଁ, ମାନେ ତମ ପାଖରୁ କିଛି ପନିପରିବା ନେବି ନାହିଁ।" କିନ୍ତୁ ରାଧିକା ମାଉସୀ ସିଏ ସବୁ ପ୍ରକାର ପନିପରିବା ଯେତିକି ପ୍ରାୟତଃ ସବୁଦିନେ ନିଅନ୍ତି, ତାକୁ ଗୋଟିଏ ପାଛିଆରେ ସଜେଇ ଦେଇ କହିଲେ, "ନାଇଁ ନାଇଁ, ତମର ନେବା ଦରକାର ନାହିଁ। ମୁଁ ଯେଉଁ ତମର ପୁଅ ଝିଅ ରାଜୁ ଆଉ ରୋଜି ଅଛନ୍ତି, ମୁଁ ତାଙ୍କୁ ଦଉଛି। ସେମାନେ କ'ଣ ମୋର ନାତି ନାତୁଣୀ ରକମର ନୁହନ୍ତି? ତେଣୁ ମୋର କର୍ତ୍ତବ୍ୟ ବିପଦ ତମରେ ସେ ଟିକେ ତମକୁ ଏପରି ସାହାଯ୍ୟ କରିବା। ମୁଁ କୌଣସି ମୁଁ ନିଜକୁ ଅତି ବଡ଼ ମନେ କରିକିରି ମୁଁ ଏ କାର୍ଯ୍ୟ କରୁନାହିଁ। ମୁଁ ବିପଦ ସମୟରେ ତମକୁ ଏତିକି ସାହାଯ୍ୟ କରୁଛି।" ଏକଥା କହିଲା ପରେ ବବିତା ମ୍ୟାଡ଼ାମଙ୍କର ଟିକେ ମନ ତାଙ୍କର ଦୁଃଖରେ ଟିକେ ଭାଙ୍ଗି ପଡ଼ିଲା ଏବଂ ରାଧିକା ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ତାହା ଆହୁରି ଅଧିକ ବଢ଼ିଗଲା। କହିବାର ଅର୍ଥ ହେଉଛି, ଆମେ ଖାଲି ଦେଖାଣିଆ ହୋଇ କାହାକୁ ସାହାଯ୍ୟ କରିବା ଏ ମନୋବୃତ୍ତି ନ ରଖି ଅନ୍ତରର ସହିତ କାର୍ଯ୍ୟ କରିବା ଦରକାର। ଆମେ ରାସ୍ତାଘାଟରେ କାହାକୁ କେତେବେଳେ କେମିତି କ'ଣ ଟିକେ ଟିକେ ସାହାଯ୍ୟ କରୁଛେ ଓ ଫଟୋଗ୍ରାଫର ଆସିଲେ କେମିତି ଫଟୋ ଉଠେଇବ, ପେପରରେ କେମିତି ନ୍ୟୁଜ୍ ଟିକେ ବାହାରିବ, ଏହା ନକରି ଆମର ପାଖ ଅଞ୍ଚଳରେ ଯେଉଁ ଲୋକ ଦୁଃଖରେ ଅଛନ୍ତି, ସେମାନଙ୍କର ଅବସ୍ଥା ବୁଝିବାଟା, ସେମାନଙ୍କର ସୁଖ ଦୁଃଖର ସାଥୀ ହେବା ଦରକାର। ଗପଟି କିପରି ଲାଗିଲା, ମୋତେ ଜଣାଇବେ। ରହିଲି, ନମସ୍କାର।